ଘୁଡ଼ିଛି ବିକାଶ। ନାହିଁ ନାହିଁରେ ଗାଁ ବାଉଁଶଗୁଡ଼ା, ନରତଗୁଡ଼ା, ମାଟିଗୁଡ଼ା, ବେଜିନିଗୁଡ଼ା ଓ ମାଡ଼କାପାଲି, ଏସବୁ ଦୁର୍ଗମ ଗାଁରେ ପହଞ୍ଚି ପାରୁନି ବିକାଶ। ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଓ କୋରାପୁଟ ଜିଲ୍ଲା ସୀମାରେ ଥିବା ବୈପାରିଗୁଡ଼ା ବ୍ଲକର ପାଞ୍ଚଟି ଗାଁରେ ହଜାରରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରିନି କୌଣସି ପ୍ରକାରର ସରକାରୀ ଯୋଜନା। ରାସ୍ତା ନାହିଁ ଆମର ଗାଁ, ରାସ୍ତା ନାହିଁ, ବନ ଭିତରେ ରାସ୍ତା ଠିକ ନାହିଁ, ପାଣି ଖାଇବା ଠିକ ନାହିଁ, କି ଘର କୋଡ଼ିଆ ନାହିଁ ଆମର ଗାଁ, ସୁବିଧା ନାହିଁ ଆମର ଗାଁ। ବେଟେ ରାସ୍ତା ନାହିଁ, କାଇଟ୍ ନାହିଁ, ଏବେ ତ ଗାଡ଼ି ସାଲି ନାହିଁ, କ'ଣ ବାଟ ନେବୁ ବୋଲେ ସାଇକେଲ ସାଲି ନାହିଁ, ବେଶୀ ବିଶଲ ବାଟବନ ଖାଦ୍ୟ ବାଟବନ, ରୋଡ଼ କ'ଣ ବାଟ ସିଧା ନାହିଁ, ଏନେ ଆମର ବେଜନୁଡ଼ା ଯିବା ବେଶୀ ନଦୀ, ଏନେ ସାରୁଫାଲି ଯିବା ନଦୀ, ଏନେ ଆମର ରାସ୍ତା ନାହିଁ, ଠିକ୍ ଭଲ ନାହିଁ, ପାଣି ଠିକ ନଲ ଯିବା କାଳେ ଏ ବେହାର ଦାରଲା ବୋଲି କହିଲେ ମୋର ଥଣ୍ଡା ହେଇଥା ତ ତରସି ନଦୀ ପାଇଁ କାଳେ ବେହାର ଦାରଲାନି ବେହାର ଦାର ନେବି ବୋଲେ ଗାଡ଼ି ରହିଲା ନେବି ଭାଇନା। ଦୀର୍ଘ ଦିନ ପରେ ବି ଗାଁକୁ ନାହିଁ ରାସ୍ତା, ଗାଁକୁ ଯିବାକୁ ହେଲେ ଭରା ନଈ ପାର ହେବାକୁ ପଡୁଛି, ସେଥିରେ ମଧ୍ୟ ପାଦେ ପାଦେ ବିପଦ ରହିଛି, କାହିଁକି ନା ଯେଉଁ ଡଙ୍ଗା ସେମାନେ ବ୍ୟବହାର କରୁଛନ୍ତି ତାହା ଗୋଟିଏ କାଠରେ ତିଆରି ହୋଇଛି। ନିଜର ଜୀବନକୁ ବାଜି ଲଗାଇ ନିତିଦିନ ଯିବା ଆସିବା କରନ୍ତି ଲୋକେ। ଭରା ନଈ ପାର ହେବା ସମୟରେ ଲୋକଙ୍କ ଜୀବନ ମଧ୍ୟ ଯାଇଛି, କିନ୍ତୁ ପ୍ରଶାସନର କୌଣସି ନିଘା ନାହିଁ। ଆଜି ପର୍ଯ୍ୟନ୍ତ ଲୋକଙ୍କ ସୁବିଧା ପାଇଁ ମୋଟର ବୋଟ୍ଟିଏ ମଧ୍ୟ ଲଗାଇଲା ନାହିଁ ପ୍ରଶାସନ। ଗାଁରେ ନା ଅଛି ବିଦ୍ୟୁତ, ନା ଅଛି ସ୍ୱାସ୍ଥ୍ୟ ସେବା, ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ସରକାରଙ୍କ ସମସ୍ତ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ରହୁଛନ୍ତି। ଗାଁ ହେଲା କଟା ବାଉଁଶଗୁଡ଼ା, ମୋର ନାଁ ହେଲା ଯମୁନା ପୁଟିଆ। ଆମର ଗାଁ ଏ ରୋଡ଼ ବାଟ କାଇଟା ଠିକ ନାହିଁ, କାଇଟା ସୁବିଧା ନାହିଁ, ଘର ନାହିଁ, କୁଡ଼ିଆ ନାହିଁ, କାଗେ ସେ ଏଲକ ମନିଷାରେ ବାନ୍ଧିଲୁ ଯା ସେତିକି ଆସୁ। ଆମର ତ ଅଙ୍ଗନବାଡ଼ି ଯିବାକେ ଠିକ ରାସ୍ତା ନାହିଁ, କି କ'ଣ ଗାଡ଼ି ପିଡ଼ି ତେନେ ନେବୁ ବୋଲେ ଏଡ଼ବାର ଅଛି ବେଶୀ ଦୂରୀ, ତେ ଏକା ଗାଡ଼ି ତାନ ଯାଇ ହେବ, ଘରୁ ତ ଗାଁରୁ ତ ନେଇ ହେବ ନାହିଁ। ଏଠି ଆମ ଗାଁରେ ଆମ୍ବୁଲାନ୍ସ ନାହିଁ, ଆସିପାରିବ ନାହିଁ। ତେବେ ଖବର ପ୍ରସାରଣ ପରେ ସରକାର ଏମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ନାହିଁ ନାହିଁ ରେ ଗାଁ, କଣ୍ଟା ବାଉଁଶଗୁଡ଼ା ଗାଁ, ସ୍ୱାଧୀନତାର ସାତ ଦଶନ୍ଧି ପରେ ମଧ୍ୟ ଗାଁରେ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ମୌଳିକ ସୁବିଧା ପହଞ୍ଚି ପାରୁନାହିଁ, ଆଜି ପର୍ଯ୍ୟନ୍ତ ପ୍ରଶାସନର ପାଦ ପଡ଼ୁନାହିଁ, ଯାହାଫଳରେ ଏମାନେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ଦିନ କାଟି ଆସୁଛନ୍ତି। କେବେ ପ୍ରଶାସନର ପାଦ ପଡ଼ୁଛି ତାହା ଦେଖିବାର ବାକି ରହିଲା। ମାଲକାନଗିରି କଣ୍ଟା ବାଉଁଶଗୁଡ଼ାରୁ ଜଗନ୍ନାଥ ଦଳେଇ, ଅର୍ଗସ୍ ନ୍ୟୁଜ୍।